ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରିତାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ କରାଯାଇଥିଲା। ବିଜେପି ସଦର ମଣ୍ଡଳ ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଶତାଧିକ ଦଳୀୟ କର୍ମୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପିର ବରିଷ୍ଠ ନେତା ତଥା ବୁଆଁଳ ପଞ୍ଚାୟତର ସମିତି ସଭ୍ୟ ରବିନାରାୟଣ ମହାପାତ୍ର ପୌରୋହିତ୍ୟ କରିବା ସହିତ ବିଭିନ୍ନ କାର୍ଯ୍ୟରେ ସରକାରୀ ସ୍ତରରେ ଚାଲିଥିବା ଅନିୟମିତତା ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ପଞ୍ଚାୟତରେ ଇଏ ଯେଉଁ ଚାଲିଛି, କିଛି ଦିନ ଧରିକି ବର୍ଷା ନାହିଁ, ଆଜିକି 6 ମାସ ଧରିକି ବର୍ଷା ନାହିଁ, ଚାରିଆଡ଼େ ଜଳ ବିନା ଚାରିଆଡ଼େ ଲୋକମାନେ ଗହଳ ବିକଳ ହେଉଛନ୍ତି ଏବଂ ଲୋକମାନଙ୍କ ପାଣି ପାଇଁ ପଞ୍ଚାୟତର ସରପଞ୍ଚ ମାନେ ସେମାନେ RWSS ବିଭାଗରେ ସେମାନେ ଟଙ୍କା ଦାଖଲ କରିଦେଇଛନ୍ତି। ଟଙ୍କା ଦାଖଲ କରିବା ସତ୍ତ୍ୱେ ଆଜି 2 ବର୍ଷ ବିତିଗଲାଣି, ବାରମ୍ବାର କହିବା ସତ୍ତ୍ୱେ, ସମିତି ବୈଠକରେ ଆଲୋଚନା କରିବା ସତ୍ତ୍ୱେ, କଲେକ୍ଟରଙ୍କୁ ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ, ସେ ପଞ୍ଚାୟତରେ, ସେ ଗାଁରେ ଲୋକମାନଙ୍କ ପାଇଁ ନଳକୂପ ଖୋଳା ହୋଇପାରିଲା ନାହିଁ। ଶ୍ରୀ ଦତ୍ତ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସତ୍ୟଜିତ ମିଶ୍ର, ସୁଜିତ କୁମାର ଦେବ, ପ୍ରବୀର ଶଙ୍କର ଦାସ, ଗୌରାଙ୍ଗ ଦାସ, ରଶ୍ମିତା ମଣ୍ଡଳଙ୍କ ସମେତ ଅନ୍ତର୍ଯ୍ୟାମୀ ବେହେରା, ଭୋଳାନାଥ ପାତ୍ର, ସୁକାନ୍ତ ମହାପାତ୍ର, ସନିଆ ମୁର୍ମୁ, ଅମ୍ବିକା ବେହେରା, ଅଭିପ୍ସା ନାୟକ, ଅନ୍ନପୂର୍ଣ୍ଣା ମଣ୍ଡଳ, ବନିତା ଭୂୟାଁ, ସତ୍ୟଭାମା ରାଉତ ପ୍ରମୁଖ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏଥିରେ ଯୋଗ ଦେଇ ସଦର ବ୍ଲକ କର୍ତ୍ତୃପକ୍ଷଙ୍କ ଅନିୟମିତ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ଦେଖନ୍ତୁ, 2 ମାସ ହେଇଗଲାଣି, ସମିତି ବୈଠକ ଶେଷ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମିତିରେ ନିଷ୍ପତ୍ତି ନେଇଥିବା କଥା ଗୁଡ଼ିକୁ ରିଜଲ୍ୟୁସନ୍ କରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, March 31 ସୁଦ୍ଧା ସମସ୍ତଙ୍କୁ ଡେଡ୍ଲାଇନ୍ ଦେଉଛନ୍ତି, ଘର କାମ ଶେଷ କର, ନହେଲେ ୱାର୍କ ଅର୍ଡର ତମର ଫେରେଇ ଦିଆଯିବ। ୱାର୍କ ଅର୍ଡର ଦେବା ପାଇଁ ମାସ ମାସ ଲେଟ୍ କରୁଛନ୍ତି, କମ୍ପ୍ଲେନ୍ ଦେଇକି ତାକୁ ଅଟକାଇ ଦେଉଛନ୍ତି, ସଠିକ୍ ସମୟରେ ପଇସା ଦେଉନାହାନ୍ତି। ଆଉ ଗରିବ ହିତାଧିକାରୀକୁ ଆଜି ଡରାଯାଉଛି, 31 ସୁଦ୍ଧା ଯଦି ତମେ ନଦେବ ତାହେଲେ ତମ ୱାର୍କ ଅର୍ଡର କ୍ୟାନସଲ ହେଇଯିବ। କୋଭିଡ ସମୟରେ ସରପଞ୍ଚ ମାନଙ୍କୁ କୁହାଗଲା କି 5 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ, ତମେ କୋଭିଡ ପରିଚାଳନା କର। ଆଜି ସରପଞ୍ଚ ମାନେ ଯେତେବେଳେ ବିଲ୍ ପୈଠ କରୁଛନ୍ତି ତାଙ୍କୁ କୁହାଯାଉଛି କି ରାଜ୍ୟ ସରକାର ପଇସା ଦେବେନି, କେନ୍ଦ୍ରୀୟ ଆୟୋଗ ଅନୁସାରେ ତମେ ବିଲ୍ ପୈଠ କର, ଆଉ GPTP ରୁ କିଛି ପ୍ରୋଜେକ୍ଟ କାଟିକି ତମେ ଇଏ ପଇସାରେ ଏଣ୍ଟର କର। 70 ବର୍ଷର ଲୋକ ଭତ୍ତା ପାଉନାହିଁ, କିନ୍ତୁ 60 ବର୍ଷର ଲୋକ ଭତ୍ତା ପାଇଯାଉଛି। ଇଏ ଦଳୀୟ ଆକାରରେ କାମ କରିବା ଇଏ ବ୍ଲକରେ ଆମେ ବନ୍ଦ କରିବାକୁ ଚାହୁଁଛୁ। ରାସନ କାର୍ଡ଼ ଯୋଗ୍ୟ ହିତାଧିକାରୀ ପାଉନାହିଁ, ଆଜି ବି ଗରିବ ଲୋକ ଏଇଠି କିଛି ବୃଦ୍ଧାମାନେ ଆସିଛନ୍ତି, ଆଖିକୁ ଦେଖାଯାଉନାହିଁ, ଲିଷ୍ଟରେ ନାଁ ଅଛି, ତାଙ୍କୁ ଘର ଦିଆଯାଉନାହିଁ। କିନ୍ତୁ ଏହିସବୁ ବିରୁଦ୍ଧରେ ଆମେ ଆଜି ରଣଙ୍କାର ଦେଉଛୁ ଆଉ ଚେତେଇ ଦେଉଛୁ, ଯେଉଁମାନଙ୍କୁ ଅଫିସରମାନଙ୍କୁ, ସଦର BDOଙ୍କୁ, ସମସ୍ତ କର୍ମଚାରୀଙ୍କୁ, ଯଦି ସେ ସଠିକ୍ ଉପାୟରେ ନ୍ୟାୟର ସହିତ କାମ ନ କରିବେ, ଭାରତୀୟ ଜନତା ପାର୍ଟି ଆଜି ପ୍ରତୀକାତ୍ମକ ଧାରଣା ଦେଇଛି, ଆଗକୁ ଏ ଲଢ଼େଇ ଆହୁରି ଜୋରଦାର ହେବ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ ଓ ଆବାସ ଯୋଜନା ହିତାଧିକାରୀ ଚୟନରେ ଚାଲିଥିବା ଘଟଣା ସମ୍ପର୍କରେ ବକ୍ତାମାନେ କହିଥିଲେ, ଶାସକ ଦଳର ନେତା ଓ କର୍ମୀଙ୍କ ପ୍ରରୋଚନାରେ ପଡ଼ି ବ୍ଲକର ଅଧିକାରୀମାନେ ପ୍ରକୃତ ହିତାଧିକାରୀଙ୍କୁ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ କରିଚାଲିଛନ୍ତି ବୋଲି ସେମାନେ ଆରୋପ ଉଠାଇଥିଲେ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ଅଭାବ ଦେଖାଦେଇଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ନଳକୂପ ଖନନରେ ପାତର ଅନ୍ତର ନୀତି ସମ୍ପ୍ରତି ସାଧାରଣ ଲୋକଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ବୋଲି ବିଜେପି ନେତାମାନେ କହିଥିଲେ। ତୁରନ୍ତ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଆବାସ ଯୋଜନା, ରେସନ କାର୍ଡ଼ ଓ ସାମାଜିକ ସୁରକ୍ଷା ଭତ୍ତା ଯୋଜନାରେ ତାଲିକାଭୁକ୍ତ କରିବା, ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଇଦେବା, କୋଭିଡ ପରିଚାଳନାରେ ହୋଇଥିବା ଖର୍ଚ୍ଚକୁ GPIT ରେ ସାମିଲ କରିବା ପରିବର୍ତ୍ତେ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା ପାଇଁ ଏହି ପ୍ରତିବାଦ ସଭାରେ ଦାବି ହୋଇଥିଲା। ଜାନୁଆରୀ 20 ତାରିଖରେ ଏଠି ପଞ୍ଚାୟତ ବୈଠକ ହେଲା, ଏବଂ ଏଠି ରିଜୁଲ୍ୟୁସନ୍ ହେଲା, ପର ଦୁଃଖର କଥା ଆଜି ପର୍ଯ୍ୟନ୍ତ ସେ ରିଜୁଲ୍ୟୁସନ୍କୁ ପାସ୍ କରାଯାଉନି। ସେଥିରେ ମୁଁ ମଧ୍ୟ ଥିଲି, ଏଠି ମୁଁ ସେ ପଞ୍ଚାୟତ ବୈଠକରେ ମୁଁ ମଧ୍ୟ ଥିଲି, କାରଣ ମୁଁ ସେତେବେଳେ ମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ମୁଁ ମଧ୍ୟ ସେ ବୈଠକରେ ଥିଲି, ଏବଂ ଗୋଟେ ରିଜୁଲ୍ୟୁସନ୍ ପାସ୍ କଲା, ଆଜି ପର୍ଯ୍ୟନ୍ତ ସେ ରିଜୁଲ୍ୟୁସନ୍ ଦିଆଗଲାନି। ସେଠି ଯେଉଁ କୁହାଯାଇଥିଲା FDR କାମକୁ ଯେଉଁଭଳି ଭାବରେ ଯେଉଁମାନେ ସରପଞ୍ଚମାନେ ଅଛନ୍ତି ସେମାନେ ତାଙ୍କର FDR କାମକୁ କେମିତି କାହାକୁ ଦେବେ, କ'ଣ କରିବେ, ସେ ବିଷୟରେ ବସିକି ଆଲୋଚନା କରି ଲୋକଙ୍କ ସହିତ ଆଲୋଚନା କରି ଦେବେ। କିନ୍ତୁ ଏଠି ବ୍ଲକରେ ଦଳୀୟ ଭିତ୍ତିକ ଭାବରେ ନିଜର ଦଳର ଲୋକକୁ ଜବରଦସ୍ତି କରାଯାଉଛି। ସେତେବେଳେ ମାନ୍ୟବର ସଦର ବିଧାୟକ ମଧ୍ୟ ଥିଲେ। ମୁଁ ଗୋଟେ ମୋତେ ସେଠି ଗୋଟିଏ କଥା ମନେ ପଡ଼ିଯାଉଛି, Class 9ରେ ଯେଉଁ ପାଠ ପଢ଼ିଥିଲୁ, ବିକ୍ରମାଦିତ୍ୟ ଭୋଜରାଜ ଯେଉଁ ସିଂହାସନ ପ୍ରାପ୍ତ, ସେଇଭଳିଆ ଯେତେବେଳେ ଏଠି ମାନ୍ୟବର ବିଧାୟକ ବସିଲେ ସେତେବେଳେ ଭଲ ଭଲ କଥା କହିଲେ, କିନ୍ତୁ ଯେତେବେଳେ ବିଧାୟକ ଏଠୁ ଚାଲିଗଲେ
ହେଲେ ସେତେବେଳେ ଦଳୀୟ ଭିତ୍ତିକର ଏଠିକାର ଯେଉଁମାନେ ଜେଇ ଅଛନ୍ତି ତାକୁ ଜବରଦସ୍ତି କରାଗଲା, ସେମାନଙ୍କୁ ଆମ ଲୋକ କାମ କରିବେ କାହା କଥା ସେଠି ସେ ଲୋକ କିଏ କ'ଣ କହୁଛି ଶୁଣା ହେବନି। ଆଜି ଆପଣ ଦେଖନ୍ତୁ ଯେଉଁଠି ବି କାମ ହେଉଛି ଅତି ନିମ୍ନମାନର। ଦ୍ୱିତୀୟ କଥା ହେଉଛି ଏଠି ଯେଉଁମାନେ ରହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ଯେଉଁମାନେ ଏଠି ଦଳୀୟ ଭିତ୍ତିକ କରାହଉଛି, ପ୍ରକୃତ ହିତାଧିକାରୀକୁ ଚୟନରେ ପୁରା ପାତର ଅନ୍ତର କରାଯାଉଛି। ଯେଉଁମାନେ ପାଇବାର ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ନ ଦେଇ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଦିଆଯାଉଛି। ଆଜି ଆପଣ ଦେଖନ୍ତୁ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତାରେ ଯେଉଁମାନେ 80-90 ବର୍ଷର ପାଖାପାଖି 70-80 ବର୍ଷର ବୁଢ଼ା ଲୋକ ବୁଢ଼ୀ ଲୋକ ମାଆମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଦିଆଯାଉନି ବାର୍ଦ୍ଧକ୍ୟ ଭତ୍ତା। ଦିଆଯାଉଛି କାହାକୁ ନା 60-61 ବିଷୟ କାହାକୁ ବି 60 ବର୍ଷ ହେଇନି, ତାକୁ ଫଲ୍ସ କରି ସେମାନେ ମଧ୍ୟ ଆଣିକି ଏଠୁ ଭତ୍ତା ନେଉଛନ୍ତି, କାରଣ ସେମାନେ ବିଜୁ ଜନତା ଦଳ କର୍ମୀ ବୋଲି। ମୁଁ ଏଠି କହୁନି ଜଣେ ଲୋକ ପାଉ, ସେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଯୋଉ ଦଳ ହଉ, ସେ ବିଜେପିର ଯୋଉ ଦଳ ହଉ, ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ ସେ ଜିନିଷ ପାଉ। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ସଦର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବିଜେପି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ୟାଙ୍କର ସବୁ ଭାଗ ଅଛି, 2%, 3%, 1%, 5% ଇଏ ନେଇ ଚାଲିଛନ୍ତି। ଆଙ୍କର କାମ କ'ଣ ଭାଇମାନେ ଜାଣିବା ଦରକାର। ଏଇ ଯୋଉ ଗରିବ ଖଟିଖିଆ ମୂଲିଆ ଟଙ୍କାରେ ନା ତାଙ୍କ ତେଲ ଲୁଣ ସାବୁନରୁ ଆପଣମାନେ ଦରମା ନେଇ ଆପଣଙ୍କ ପିଲା ଛୁଆକୁ ପ୍ରତିପୋଷଣ ତାଙ୍କ ତଣ୍ଟି ଚିପି, କାରଣ ସେମାନେ ଆପଣମାନଙ୍କୁ ଦରମା ଦେଉଛନ୍ତି, ପୁଣି ତାଙ୍କ ତଣ୍ଟି ଚିପିକି ଆପଣମାନେ ପଇସା ନେଉଛନ୍ତି। ଅନ୍ୟାୟ ବନ୍ଦ କରନ୍ତୁ, କାରଣ 97 ଯେତେବେଳେ ମୁଁ ବ୍ଲକକୁ ନିର୍ବାଚିତ ହେଇକି ଆସେ ଜିଲ୍ଲା ପରିଷଦ ମେମ୍ବର ହିସାବରେ ମୋର ଭାଇମାନେ ମୋତେ ଯେତେବେଳେ ପଠେଇଥିଲେ ମୁଁ ଏଠି ଆସିକି ଦେଖେ 27% ପିସିଥିଲା। ଜିଲ୍ଲା ପରିଷଦରେ ଯେତେବେଳେ ମୁଁ କହିଲି ସେତେବେଳେ ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଥିଲେ ମାନନୀୟ ସ୍ୱର୍ଗତ ଗୋପାଳ ମହାପାତ୍ର, ସେ କହିଲେ ଇଏ ପିସି କଥା ଉଠାନ୍ତୁନି, କେହି ପିସି ନିଅନ୍ତିନି, ଜମା କେହି ପିସି ନିଅନ୍ତିନି, ଏମାନେ ସବୁ ସାଧୁ। ହେ ସାଧୁଗଣ, ଆପଣମାନେ ଯୋଉ ବ୍ଲକରେ ବସିଛନ୍ତି ଆପଣଙ୍କର ଯୋଉ ସାଧୁତା ଦେଖଉଛନ୍ତି ଇଏ ମାନେ କଣ ଭାଇ? ଛାତ୍ର ହାତ ପିଟିକି ଥରେ କହିଲେ ଯେ ଆପଣଙ୍କ ନ୍ୟାୟ ପଇସାରେ ଆପଣଙ୍କ ପିଲା ଛୁଆଙ୍କୁ ଦାନା ଦେଉନାହାନ୍ତି। ନ୍ୟାୟ ପଇସାରେ ପିଲା ଛୁଆଙ୍କୁ ଦାନା ଦେଲେ ମେଡିକାଲକୁ ଯିବାକୁ ପଡିବନି, ଡାକ୍ତର ପଇସା ଖାଇବନି, କିନ୍ତୁ ଅନ୍ୟାୟ ପଇସାରେ ଯୋଉ ପଇସା ନେଉଛନ୍ତି ଆପଣମାନଙ୍କ ପିଲା ଛୁଆ ଦେହ ଖରାପ ହବ, ଡାକ୍ତର ବୈଦ ପଇସା ଖାଇବ।